ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ କୁଇଜ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୋ ଜେଜେମା ଏବଂ ଜେଜେବାପାକୁ ନେଇ ଗୋଟିଏ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ବା କୁଇଜ୍ କାର୍ଯ୍ୟକ୍ରମ କରିବା, ଯେଉଁଠି ମୁଁ ସେମାନଙ୍କୁ କୋଶ୍ଚିନ୍ ପଚାରିବି ଏବଂ ସେମାନେ ଆନ୍ସର୍ ଦେବେ। ଦେଖିବା ଆଜିର ଏଇ ପ୍ରତିଯୋଗିତାରେ କିଏ ବିଜୟ ହୋଇଛନ୍ତି ଆଉ କିଏ ପରାଜୟ ହୋଇଛନ୍ତି, ଦାଦା ନା ଦାଦି। ତ ଆରମ୍ଭ କରିବା ଆଜିର ଏଇ କୁଇଜ୍ କାର୍ଯ୍ୟକ୍ରମ। ତ ଆଜିର କୁଇଜ୍ର ପ୍ରଥମ କୋଶ୍ଚିନ୍ ଦାଦା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଦାଦା, ତୋ ପାଇଁ କୋଶ୍ଚିନ୍ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ନନ୍ଦିଘୋଷ, ରାଇଟ୍ ଆନ୍ସର। ବହୁତ ବଢ଼ିଆ ଆନ୍ସର ଦେଇଛ ଦାଦା। ତ ନାନୀ, ତମ ପାଇଁ କୋଶ୍ଚିନ୍ ହେଲା, ପୁରୀର ରଥଯାତ୍ରା ସମୟରେ କିଏ ଛେରା ପହଁରା କରିଥାନ୍ତି? ଗଜପତି ମହାରାଜ। ଗଜପତି ମହାରାଜ, ବହୁତ ବଢ଼ିଆ ଆନ୍ସର। ଦାଦା, ତ ଦାଦା ପାଇଁ କୋଶ୍ଚିନ୍ ହେଲା, ନନ୍ଦିଘୋଷ ରଥର ସାରଥୀ କିଏ? ଦାରୁକ। କିଏ? ଦାରୁକ। ଦାରୁକ, ଭେରି ଗୁଡ୍। ବହୁତ ବଢ଼ିଆ, ଦାରୁକ ରାଇଟ୍ ଆନ୍ସର। ତ ନାନୀ, ତମ ପାଇଁ କୋଶ୍ଚିନ୍ ହେଲା, ପ୍ରଭୁ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ଆଉ ଥରେ, ପ୍ରଭୁ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? 14। 14, ସଠିକ୍ ଆନ୍ସର। ପ୍ରଭୁ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା ହେଉଛି 14। ଦାଦା, ଏବେ ଯିବା ଦାଦା ପାଇଁ। କୋଶ୍ଚିନ୍ ହେଲା, କେଉଁ ଦିନ ରଥ କାମର ଶୁଭାରମ୍ଭ କରାଯାଇଥାଏ? ଅକ୍ଷୟ ତୃତୀୟା ଦିନ। ଭେରି ଗୁଡ୍, ଅକ୍ଷୟ ତୃତୀୟା ଦିନ ରଥ କାମର ଶୁଭାରମ୍ଭ କରାଯାଏ। ବହୁତ ବଢ଼ିଆ ଆନ୍ସର। ତମ ପାଇଁ କୋଶ୍ଚିନ୍ ହେଲା, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ କିଲୋମିଟର? ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ କିଲୋମିଟର? 3 କିଲୋମିଟର। ଆଉ ଟିକେ ଶୁଭିଲାନି। 3 କିଲୋମିଟର। 3 କିଲୋମିଟର। ହଁ। ବହୁତ ବଢ଼ିଆ ଆନ୍ସର। ତ ଚାରୋଟି ଆନ୍ସର, ଚାରୋଟି କୋଶ୍ଚିନ୍ ଆନ୍ସର ପୁରା ଦେଇ ଦେଇଛ। ବହୁତ ବଢ଼ିଆ। ଦାଦା, ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? କେତେ କାଠ? ତମ ପାଇଁ କୋଶ୍ଚିନ୍ ଭଲସେ ବୁଝିପାରିଲ? ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? 742 ଖଣ୍ଡ କାଠ ଲାଗୁଅଛି। କେତେ, ଆଉ ଥରେ? 742 ଖଣ୍ଡ। ଭେରି ଗୁଡ୍, 742 ଖଣ୍ଡ। ତ ବଢ଼ିଆ, ଚାରୋଟି କୋଶ୍ଚିନ୍ ଆନ୍ସର ଦେଇଛ। ଓଡ଼ିଶାର ଅର୍କ କ୍ଷେତ୍ର କାହାକୁ କୁହାଯାଏ? କୋଶ୍ଚିନ୍ ହେଲା, ଓଡ଼ିଶାର ଅର୍କ କ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ଆଉ ଥରେ? କୋଣାର୍କ। କୋଣାର୍କ, ବହୁତ ବଢ଼ିଆ ଆନ୍ସର। ଚାରୋଟି କୋଶ୍ଚିନ୍ ସରିଯାଇଛି, ଏବେ ଦାଦାକୁ ଦିଅ। ଲାଷ୍ଟ କୋଶ୍ଚିନ୍, ପ୍ରଭୁ ବଳଭଦ୍ରଙ୍କ ରଥଙ୍କ ନାମ କ'ଣ? ଦେବଦଳନ। ଦେବଦଳନ, ଭୁଲ ଆନ୍ସର। ଭୁଲ ଆନ୍ସର ଦେଇଛ। ତ ଗୋଟେ ପଏଣ୍ଟ ତମର କଟି ଯାଇଛି। ଦିଅ ଲାଷ୍ଟ କୋଶ୍ଚିନ୍ ନାନୀକୁ। ନାନୀ, ତମ ପାଇଁ ଲାଷ୍ଟ କୋଶ୍ଚିନ୍ ହେଲା, ତମେ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ? ପ୍ରଭୁ ବଳଭଦ୍ରଙ୍କ ରଥଙ୍କ ଯେଉଁ ଅଛି, ତାର ସାରଥୀଙ୍କ ନାମ କ'ଣ? ମୋତାଲି। ମତାଲି, ବହୁତ ବଢ଼ିଆ ଆନ୍ସର। ତ ଆଜିର ଏଇ ଯେ ପ୍ରତିଯୋଗିତାରେ ମୁଁ 5 5ଟି ପ୍ରଶ୍ନ ପଚାରିଥିଲି, ଆଉ ନାନୀ ସେ 5ଟିରୁ 5ଟି ଉତ୍ତର ଦେଇ ଆଜିର କୁଇଜ୍ରେ ବିଜୟୀ ହେଇଛନ୍ତି। ତ ନାନୀ ବିଜୟୀ ହେଇଛନ୍ତି, ଆଉ ଦାଦା, ତୁମେ ନାନୀ ଠାରୁ ଗୋଟେ ପଏଣ୍ଟ ହାରି ଯାଇଛ। ହେଲା। ପୁଣି ଆମେ ନେକ୍ସଟ ଏପିସୋଡ଼ରେ ପୁଣି ଆଉ ଥରେ ଦେଖା ହେବା। ନମସ୍କାର।